ହରେ କୃଷ୍ଣା, ରାଧେ ରାଧେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଜହ୍ନି ଓଷା ଆମେ କେନ୍ତା କରି କରସୁଁ, କାଣା ସବୁ ଡିଟେଲ୍ସ ଏ ଭିଡ଼ିଓରେ ଦେଖିପାରବେ। ତ ଜହ୍ନି ଓଷା ପୁନି ଦିନ ଷ୍ଟାର୍ଟ ହେସି ଆର୍ ପୁନି ଦିନ ବର୍ଷି ପୁରା ମାସେଟେ ଏଥିର୍ ପୂଜା କରସୁଁ ଡେଲି ସନ୍ଧ୍ୟା ଟାଇମ୍ରେ। ଆମେ ଟୁକେଲ୍ ମାନେ ସନ୍ଧ୍ୟା ଟାଇମ୍ରେ ଡେଲି ଏଥିର୍ ପୂଜା ହେସି। ସନ୍ଧ୍ୟା ଟାଇମ୍ରେ ସମସ୍ତେ ଆଏସୁଁ, ଘରୁ ଫୁଲ ଚନ୍ଦନ ଧରିକରି, ଲିଆ ମୁଢ଼ି ଯାହାର ଯେନ୍ ପ୍ରସାଦ ଧରିକରି ଆମେ ଆଏସୁଁ, ପୂଜା ଷ୍ଟାର୍ଟ କରସୁଁ। ପହଲା ଏଇଟା ଅଖଣ୍ଡ ଜାଲିକରି ଗଣପତି ବାପାକେ ପୂଜା କରିଦେସୁଁ, ତାପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକେ, ତାପରେ ବୃନ୍ଦାବତୀ ମାକେ, ତାପରେ ଚନ୍ଦ୍ର ଭଗବାନକେ। ତାପରେ ଏଇଟା ଥାଲି ଗୁଟେ ଥି ତିନ୍ ପୁଞ୍ଜା ଚଉଲ୍ ଦେସୁଁ, ତାପରେ ଗୁଆ ରଖ୍ସୁଁ, ତାପରେ ଭଗବାନ ମାଙ୍କୁ ବସ୍ତ୍ର ପିନ୍ଧାସୁଁ। ଦେଖୁନ୍, ବସ୍ତ୍ର ଏଇଟା ପିନ୍ଧଉଛୁ। ନାନୀକୁ ଚନ୍ଦନ ଡବା ଟିକେ ଦିଅ ତ ଗୋ। ତାପରେ ତାଙ୍କର ଜାଗାରେ ରଖିଦେସୁଁ, ବେଲେ ଯେନୁ ପୂଜା କରସୁଁ। ଚାଉଲ୍ ଦେଇକରି ସେ ପିଢ଼ା ଉପରେ ମହାପ୍ରଭୁ ମାଙ୍କୁ ରଖିଦେସୁଁ। ତାପରେ ଫୁଲ, ଚନ୍ଦନ, ସିନ୍ଦୁର, ଭୋଗ ଦେଇକରି ତାପରେ ସବୁ ଭଗବାନଙ୍କୁ ପୂଜା କରସୁଁ। ପହଲା ଗଣପତି ବାପାକେ, ତାପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକେ, ତାପରେ ବୃନ୍ଦାବତୀ ମାକେ ଆରୁ ଫେର୍ ଚନ୍ଦ୍ର ଭଗବାନକେ। ଭଲ ଭାବେ ସମସ୍ତେ ପୂଜା କରସୁଁ। ଏ ଏଇଟା କାର ନାମ? ତାପରେ ଏଇଟା ଆମେ ବହି ଷ୍ଟାର୍ଟ କରସୁଁ। ଜହ୍ନି ଓଷା ଗୀତ ବହିଟା ଷ୍ଟାର୍ଟ କରସୁଁ। ପାଞ୍ଚଟା ଅଧ୍ୟାୟ ଥିସି, ଗୋଟେ ଗୋଟେ ଅଧ୍ୟାୟରେ ଗୋଟେ ଗୋଟେ କାହାଣୀ ଥିସି। ଆପଣମାନେ ଯଦି ବି ଜାନବାର୍ ଲାଗି ଚାହୁଁଛନ୍ ବେଲେ ମାର୍କେଟରେ ମିଲ୍ସି ଜହ୍ନି ଓଷା ଗୀତ ବୋଲିକରି, ସେଥିରେ ସବୁ ଡିଟେଲ୍ସ ଲେଖା ହେଇଥିସି। ବହି ପଢ଼ି ସାରସୁଁ। ତାପରେ ଏଇଟା ଜହ୍ନି ଫୁଲ ଲୋଠୋଟାର ଗୋଟେ ଗୀତଟେ ଥିସି, ସେଟା ସମସ୍ତେ କିନ୍ଦିରି କିନ୍ଦିରି ସାତ ଭାଉଁର କିନ୍ଦିରିସୁଁ, ପୂଜା କରସୁଁ ସାତଟା ଫୁଲ ଧରିକରି। ତାପରେ ବୃନ୍ଦାବତୀ ମାକେ ପାଏନ୍ ଚଢ଼ାସୁଁ। ସେଥିରେ ବି ଗୋଟେ ମନ୍ତ୍ର ଅଛି, ସବୁଥିରେ ଗୋଟେ ଗୋଟେ ମନ୍ତ୍ର ଅଛି, ଏଥିରେ ବି ଗୋଟେ ମନ୍ତ୍ର ଅଛି। ପାଏନ୍ ଚଢ଼େଇ ସାରିଲା ପରେ ତାପରେ ଆମେ କଉଡ଼ି ଖେଲ୍ସୁଁ। ଏଥିରେ ବି ଗୋଟେ ଗୀତ ଅଛି, ଯେନ୍ଟାକି ମା ଗୋ ତୁଳସୀ ଦେବୀ ଅଟ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ। ଏଇଟା ବି ସାତଟା ଗୁଆକେ ଏଇଟା ଆମେ କଉଡ଼ି ଖେଲ୍ସୁଁ ସାତ ରାଉଣ୍ଡ ଯାକ। ଓଦା ବସ୍ତ୍ର ପିନ୍ଧି ତୋ ସମସ୍ତେ ପାଦ ଦେଖୁନ୍ ଏଇଟା। ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଭଲ ଲାଗ୍ସି ମା ଗୀତ ଗୋ ଗାଇଲା ବେଲେକେ। ତୁଳସୀ ଦେବୀ ଅଟ ଆମର ତ ପୁରା ଶ୍ରୀକୃଷ୍ଣଙ୍କ ପ୍ରାଣ ପଏଠି ବଲ୍ଲଭୀ। ହେଇଗଲାନ, ଏତେ ମା ବର୍ଷ ଗୋ କଲୁନ ଯେ। ତୁଳସୀ ତାପରେ ଦେବୀ ଏଇଟା ଅଟ କଉଡ଼ି ଖେଲି ସାରସୁଁ। ତାପରେ ଦଧି ମନ୍ଥନ, କୃଷ୍ଣ ଭଗବାନ ଆଉ ଯଶୋଦା ମାର ଗୋଟେ ଗୀତଟିଏ, ଦଧି ମନ୍ଥନ ଏଇଟା କରସୁଁ। ଦଧି ମନ୍ଥନ ସାଇଲେ ମନ୍ତ୍ର ଜାପ ହେସି, ଗାୟତ୍ରୀ ମନ୍ତ୍ର। ଏଇଟା ବି ସାତ ଥର କରସୁଁ। ଗାୟତ୍ରୀ ମନ୍ତ୍ର ସରିଲେ ବୃନ୍ଦାବତୀ ମାର ଗୋଟେ ମନ୍ତ୍ର ଅଛି, ସେଟା ବି ସାତ ଥର। ମନ୍ତ୍ର ଜାପ କରି ସାରସୁଁ, ଲାଷ୍ଟକେ ତାପରେ ଆଳତି କରସୁଁ। ସମସ୍ତେ ଏଇଟା ଆଳତି କର୍ପୂର କରସୁଁ। ଗୌରମ ଏଥିରେ ବି କରୁଣାବତାରಂ ଗୀତ ଅଛି। ସଂସାର ସବୁ ସାରಂ ସବୁ ପୂଜାର ଗୋଟେ ଭୁଜଗେନ୍ଦ୍ରହାରಂ ଗୋଟେ ମନ୍ତ୍ର, ଗୋଟେ ସଦା ଗୋଟେ ଗୀତ ବସନ୍ତ। ଗାଇ ଗାଇ ଏଇଟା ଆମେ ସମସ୍ତେ ପୂଜା କରସୁଁ। ସମସ୍ତେ ଘାଏ ମାକେ ଆଳତି କରସୁଁ। ଲାଷ୍ଟକେ ଆମେ ନିଜେ ଆଳତି ମାଗସୁଁ। ତାପରେ ଏଇଟା ଆଳତି କରି ସାରସୁଁ, ଜହ୍ନ ଭଗବାନ ପଲେଇଥିସନ୍ ବେଲେ ଜହ୍ନ ମାମୁଁ। ତାପରେ ଏଇଟା ଜହ୍ନ ମାମୁଁକେ ପୁରା ଯେତେ ଜାନସୁଁ ଆମେ ଯେନ୍ତା ଦେখ ଯେନ୍ଟା ପେନ୍ ଟି ଛଡେଇ ଦେ। ଆମର୍ ତଲର୍ ଲୋକ୍ କରି ଆସିଛନ୍, ହଁ ଯେ ସେଇ ମାଖଲା ହିସାବେ ତାକେ ଆମେ ମଖାବ ଯାହା କେଁ? ଜାନସୁଁ କରସୁଁ। ଆଉ ଆମେ ପଣ୍ଡିତ ବି ଏନ୍ତା ହିସାବେ କହିଛନ୍ ଯେ କରସୁଁ। ଫୁଲ, ଦେଖିଦେ ଟିକେ ଚନ୍ଦନ, ଜନ୍ କେ ଜଲ୍ଦି ସିନ୍ଦୁର, ଥରେ ପ୍ରସାଦ ଦେଖିଦେ। ଦେଇକି ପୂଜା କରସୁଁ। ଆର୍ ସେ ଯେନ୍ ଜାଲି ହେତି ଜହ୍ନ ମାମୁଁକେ ଦେଖସୁଁ ଆଉ ଜୁହାର କରସୁଁ। ସମସ୍ତେ ଦେଖୁନ୍। ତାପରେ ଏଇଟା ପ୍ରସାଦ ବନାସୁଁ, ନଡ଼ିଆ ଫଟେଇ କରି ପ୍ରସାଦ ସବେ ଟିକେ ଟିକେ ନେସୁଁ। ପ୍ରସାଦ ବହୁତ ଭଲ ଲାଗ୍ସି, ସବୁ ମିଶିଥିସି ଏଥି। ଏଇଟା ଘର ମାନକେ ନେବାର୍ ଲାଗି ପ୍ରସାଦ ଟିକେ ଟିକେ ସବୁ ଜାଗାମାନଙ୍କୁ ଦିଆ ହେସି। ତାପରେ ନିଜେ ବି ଆମେ ହେନୁ ଟିକେ ଟିକେ ଖାଇସୁଁ। ପ୍ରସାଦ ଲାଷ୍ଟକେ ଖାଇସାରସୁଁ। ଜହ୍ନି ଲାଷ୍ଟକେ ଫୁଲ ଆମର ଗୁଟେ ଗୋଟେ ଭୁଲକେ ଧରସୁଁ, କ୍ଷମା ମା କରି କରି ବୃନ୍ଦାବତୀ ଜହ୍ନି ଫୁଲ ମାକେ ଭୁଲ କ୍ଷମା ଚଢ଼ାସୁଁ। କରି ମାଗସୁଁ।